माय स्वीट बेबी କିଛି ଦିନ ୱେଟ୍ କରିଛ ଓନ୍ଲି ଆମ ମ୍ୟାରେଜଟା ସରିଲା ତାପରେ ତମେ ଯାହା କହିବ ମୁଁ ତମକୁ କେବେ ବି ମନା କରିବିନି ଆମ ଡ୍ୟାଡିଙ୍କ ଠାରୁ ପରମିଶନ ମିଳି ସାରିଲା ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ ରଖି ପାରୁନି ବେବି Be control, baby, be control. ଏତେ ହାଇ ସ୍ପିଡରେ ଯଦି ବାଇକଟା ଚଲେଇବ ତାହେଲେ ବ୍ରେକ୍ ଫେଲ୍ ହେଇଯିବ ଯେ ତମକୁ ତ ମୁଁ ବେଶୀ ଦିନ ଅପେକ୍ଷା କରିବା ପାଇଁ କହିବି ଓନ୍ଲି ଆମ ବାହାଘରଟା ସରିବା ଯାଏ ତମେ